ପ୍ରୋଭାଇଡ଼ ପ୍ରଦାନ କରିବା, ଇଲ୍ୟୁଜନ୍ ଭ୍ରମ, ସାମଲେସ୍ ଲଜ୍ଜାଜନକ, ସ୍ପଏଲ୍ ନଷ୍ଟ କରିବା, ସମହାଉ କୌଣସି ପ୍ରକାରେ, ଡ୍ୟୁରିଂ ସମୟରେ, ଆଟିଟ୍ୟୁଡ୍ ମନୋଭାବ, ପେନାଲ୍ଟି ଦଣ୍ଡ, କର୍ସ ଅଭିଶାପ, ଟାର୍ଗେଟ୍ ଲକ୍ଷ୍ୟ, ରିକ୍ୱାର ଆବଶ୍ୟକ, ଲୟାଲ ବିଶ୍ୱସ୍ତ, ଆଲାଇଭ୍ ଜୀବନ୍ତ, ଫ୍ରିକ୍ୱେଣ୍ଟଲି ବାରମ୍ବାର, ପ୍ରୋଗ୍ରେସ୍ ପ୍ରଗତି, ସଫର ଭୋଗିବା, ମାର୍ଭେଲିୟସ୍ ମାନେ ଆଶ୍ଚର୍ଯ୍ୟଜନକ, ଷ୍ଟନିଂ ମାନେ ଚମତ୍କାର, ଅଫେନ୍ସ ଅପମାନ, ଫରଗିଭ୍ କ୍ଷମା, ବ୍ୟାଚେଲର ଅବିବାହିତ, ଅଲରେଡି ମାନେ ପୂର୍ବରୁ, ଅଲମୋଷ୍ଟ ମାନେ ପ୍ରାୟ, ଏକ୍ସାକ୍ଟ ମାନେ ସଠିକ, ମେଥଡ଼ ମାନେ ପଦ୍ଧତି, ଆୱେର୍ ମାନେ ସଚେତନ, ହ୍ୟୁମାନିଟି ମାନେ ମାନବିକତା, ବ୍ରେଭ୍ ମାନେ ସାହସ, ସିନ୍ସ ମାନେ ପରଠାରୁ, ଅଦରୱାଇଜ୍ ମାନେ ନହେଲେ, ୱେଷ୍ଟ ବର୍ଜ୍ୟବସ୍ତୁ, ସୋସାଇଟି ମାନେ ସମାଜ, ହମ୍ବଲ୍ ମାନେ ନମ୍ର, ରିଲିଜିଅନ୍ ମାନେ ଧର୍ମ। ତ ଏଇ ଥିଲା ଆଜି ପାଇଁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଗଡ୍ ବ୍ଲେସ୍ ୟୁ ଅଲ୍।